ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଲାଣି, ସବୁଠୁ ବେଷ୍ଟ ହେଉଛି ରୁଟି ସନ୍ତୁଳା। ଭାଇ ରୁଟି ସନ୍ତୁଳା କେତେ ଜଣ ଖାଇଛନ୍ତି? ନିହାତି ଖାଇଥିବେ। ରୁଟି ସନ୍ତୁଳା ଆମ ଓଡ଼ିଶାର ଘରେ ଘରେ ପରିଚିତ। ମୁଁ ଆଜି ରୁଟି ସନ୍ତୁଳା ଖାଇବି ଆଉ ଆପଣମାନଙ୍କୁ ଦେଖାଇବି ଆଉ କହିବି କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ରୁଟି ସନ୍ତୁଳା ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗେ ରୁଟି ସନ୍ତୁଳା। ଆଉ ଯେଉଁମାନଙ୍କୁ ଭଲ ନ ଲାଗେ ସେମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ କାହିଁକି ଭଲ ଲାଗେନି। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଭାଇ ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବନାଉଛି, ତେଣୁ ଯଦି କିଛି ଭୁଲ୍ ଭାଲ୍ କହିଦେଇଥାଏ କ୍ଷମା କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।